ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଏମ୍ ଟି ଭି କାର୍ଟୁନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟିଏ ଜଙ୍ଗଲରେ ସିଂହଟିଏ ଥିଲା। ସେ ଦିନସାରା ଜଙ୍ଗଲରେ ଶିକାର ପାଇଁ ବୁଲୁଥିଲା, ହେଲେ କୌଣସି ଶିକାର ତାକୁ ମିଳୁନଥିଲା। ସକାଳରୁ ସନ୍ଧ୍ୟା ହୋଇଗଲା। ତାକୁ ଗୋଟିଏ ଗୁମ୍ଫା ଦେଖାଗଲା। ଗୁମ୍ଫାକୁ ଦେଖିକି ସେ ଅନୁମାନ ଲଗାଇଲା, ଏଠି କୌଣସି ନା କୌଣସି ପଶୁ ରହୁଥିବ। ଏତିକି ଭାବି ସିଂହ ଗୁମ୍ଫାର ବାହାରେ ପଶୁଟିର ଅପେକ୍ଷା କଲା। ଗୁମ୍ଫାରୁ ଯେତେବେଳେ ପଶୁଟି ବାହାରିଲା ନାହିଁ, ସେ ଅନୁମାନ ଲଗାଇଲା, ଗୁମ୍ଫାରେ ରହୁଥିବା ପଶୁଟି ଆଉ ଗୁମ୍ଫା ଭିତରେ ତ ନାହିଁ। ଏହା ଜାଣିବା ପାଇଁ ସିଂହ ଗୁମ୍ଫା ଭିତରକୁ ଗଲା। ସିଂହ ଯାଇ ଦେଖେ ତ ତାର ସନ୍ଦେହ ଠିକ୍ ଥିଲା। ସେ ଗୁମ୍ଫା ଭିତର ଗନ୍ଧ ଦ୍ୱାରା ଜାଣିବାକୁ ପାଇଲା ଯେ ଏଠି କୌଣସି ନା କୌଣସି ପଶୁ ଅବଶ୍ୟ ରହୁଛି। ସେ ଗୁମ୍ଫାର ଭିତରେ ବସିକି ଶିକାର ପାଇଁ ଅପେକ୍ଷା କଲା। ସେ ଭାବିଲା, ରାତିରେ ଯେମିତି ହେଲେ ସେ ଗୁମ୍ଫାକୁ ତାର ମାଲିକ ଆସିବ ଆଉ ତାକୁ ମାରି ମୋର ଭୋକ ଶାନ୍ତ କରିଦେବି। ସେ ଗୁମ୍ଫାର ମାଲିକ ବିଲୁଆ ଥିଲା। ସେ ରାତିରେ ଫେରିକି ତା ଗୁମ୍ଫାକୁ ଆସିଲା। ସେ ଗୁମ୍ଫା ଭିତରକୁ ସିଂହ ଯିବାର ପାଦ ଚିହ୍ନ ଦେଖିଲା, କିନ୍ତୁ ଆସିବାର ପାଦ ଚିହ୍ନ ଦେଖିଲା ନାହିଁ। ସେ ଜାଣିପାରିଲା ଯେ ଗୁମ୍ଫା ଭିତରେ ସିଂହ ଛପି ବସିଛି। ଯଦି ସେ ଗୁମ୍ଫା ଭିତରକୁ ଯାଏ, ତାହେଲେ ସିଂହ ତାକୁ ମାରି ଖାଇଦେବ। ଏକଥା ଭାବି ସେ ପୁରା ଡରିଗଲା। ସେ ବୁଝିପାରୁନଥିଲା ଯେ କ'ଣ କରିବ। ସେହି ସମୟରେ ତାକୁ ଗୋଟିଏ ଉପାୟ ଦେଖାଗଲା। ସେ ଗୁମ୍ଫା ଦ୍ୱାରରୁ ଡାକିଲା, ଗୁମ୍ଫା, ଏ ଗୁମ୍ଫା, ମୁଁ ଆସିଗଲିଣି। ଗୁମ୍ଫା ଭିତରେ ଥିବା ସିଂହ ବିଲୁଆର ଡାକ ଶୁଣି ଖୁସି ହେଇଗଲା। ପୁଣି ଥରେ ବିଲୁଆ କହିଲା, ଗୁମ୍ଫା, ଏ ଗୁମ୍ଫା, ଆଜି କାହିଁକି ତମେ ଚୁପ୍ ଅଛ? ମୋ କଥାର କାହିଁକି ଉତ୍ତର ଦେଉନାହଁ? ବିଲୁଆର ଏଇଭଳି କଥା ଶୁଣି ସିଂହ ପୁରା ଶିକାର ପାଇଁ ପ୍ରସ୍ତୁତ ହୋଇଗଲା। ପୁଣି ଥରେ ବିଲୁଆ କହିଲା, ଗୁମ୍ଫା, ଏ ଗୁମ୍ଫା, ଆଜି ତମର କ'ଣ ହୋଇଛି? ମୋତେ କାହିଁକି ଡାକୁନାହଁ? ଆମ ଭିତରେ ଯେଉଁ ସନ୍ଧି ହୋଇଛି, ତା ଅନୁସାରେ ତମେ ଯେପର୍ଯ୍ୟନ୍ତ ନ ଡାକିଛ, ମୁଁ ଭିତରକୁ ଯାଇପାରିବିନି। ତମେ ଯଦି ଚାହୁଁନ ଏ ଗୁମ୍ଫାରେ ମୁଁ ରହେ, ତାହେଲେ ମୁଁ ସଦାବେଳ ପାଇଁ ଏ ଗୁମ୍ଫା ଛାଡ଼ି ଚାଲି ଯାଉଛି। ସିଂହ ବିଲୁଆର କଥା କିଛି ବୁଝିପାରିଲାନି ଆଉ ଭାବିଲା, ବୋଧହୁଏ ଗୁମ୍ଫା ବିଲୁଆକୁ ଡାକୁଥିବ। ଯଦିଓ ପଶୁଟି ଚାଲିଯାଏ, ତାହେଲେ ଆଜି ଭୋକିଲା ରହିବାକୁ ପଡ଼ିବ। ଏକଥା ଭାବି ସିଂହ କଥା ବଦଳାଇ କହିଲା, ମୋର ପ୍ରିୟ ସାଙ୍ଗ, ଆଜି ତମେ ଡେରି କରିଦେଲ। ଆସ, ଭିତରକୁ ଆସ। ଆସ ବିଲୁଆ ଭାଇ, ଭିତରକୁ ଆସ। ବିଲୁଆ କହିଲା, ଆରେ ସିଂହ ମାମୁଁ, ଭୋକରେ ତମର ବୁଦ୍ଧି କାମ କରୁନି ବୋଧେ। କେବେ ହେଲେ ଗୁମ୍ଫା କଥା କୁହେ ନାହିଁ। ଏତିକି କହି ବିଲୁଆ ସେଠୁ ଦୌଡ଼ି ଚାଲିଗଲା। ସିଂହ ଗୁମ୍ଫାରୁ ବାହାରି ବିଲୁଆକୁ ମାରିବା ପାଇଁ ଦୌଡ଼ିଲା। ସେତିକି ବେଳକୁ ବିଲୁଆ ବହୁ ଦୂରକୁ ଦୌଡ଼ି ଚାଲି ଯାଇଥିଲା। ବିଲୁଆ ରହି ଭାବିଲା, ଭଲ ହେଲା କଥା କୁହା ଗୁମ୍ଫା ବୁଦ୍ଧି କାମ କଲା, ନହେଲେ ଆଜି ମୁଁ ସିଂହର ଶିକାର ହୋଇଯାଇଥାନ୍ତି। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ସଦାବେଳେ ବୁଦ୍ଧି ହିଁ କାମ କରିଥାଏ। ଫୁଲ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖା ହେବା ଆର ଭିଡ଼ିଓରେ। ରହୁଛୁ, ନମସ୍କାର।